ବନ୍ଧ ଉପରକୁ ପଳେଇ ଆସୁଛି ଛୁଆ ପିଲା ଧରିକି। ଚାଉଳ ପତ୍ର ଘରେ ଥିଲା, ଏଇନା ନେଇକି ଆସିଲା ସବୁ ଚାଉଳ ପତ୍ର। ପାଣି ନଈରେ ଭର୍ତ୍ତି ହେଇଗଲା। ଆମର ପ୍ରତ୍ୟେକ ବର୍ଷ ଘର ବୁଡି ଯାଉଛି ପାଣି ପଶିକି। ଘରେ ପାଣି ପଶି ଯାଇଛି, ଆମେ ସେଇଠି ଘରେ ନ ଶୋଇକି ଏଇଠି ଆସି ତମ କରିକି ବନ୍ଧ ଉପରେ ଶୋଇଛୁ। ଛୁଆମାନେ ସବୁ ଶୋଇଛୁ। ସେଇଭଳିଆ ହଉଛି। ଘର ଆମର ମାନେ ଏତେ ଦିନ ହେଲା ଆସିକି ରହିଛି, ଘର ସେଇଭଳିଆ ବୁଡିକି ରହୁଛି। ଆଉ ପାଣି ଘର ଯାଏ ନାଗିଗଲା। ଘର ପିଣ୍ଡା ଯାଏ ନାଗିଛି ବନ୍ଧ ଉପରେ। ସେମିତି ରହୁଛି। ପାଲ ଚିରା ଚିରା ପାଲ ଥିଲା, ଯେମିତି କରିକି ନଗେଇଛି। ରାତିରେ ଯାହା ଶୋଇଛି। ଖାଇବା ପିଇବା ଜିନିଷ ପତ୍ର ଟେକି ତ ରୋଷେଇ କରି ହେଲାନି। ଆଉ ଛୁଆମାନେ ସେମିତି ପାଣି ପିଇକି ଶୋଉଛି। ଆଉ ଯାହା ଆସିଲା ଦେଖିକି ଗଲା। କହିଲା ସକାଳେ କଣ ବ୍ୟବସ୍ଥା କରିବ। ଜରି ନା ପାଣି ଏଠି ରଖା ହଉଛି ପିଇବା ପାଇଁ। କିଛି ନାହିଁ, ସରକାରୀ ସୁବିଧା ଆମକୁ କିଛି ମିଳୁନି। ଆମ ଟ୍ୟୁବଲ ପାଣି ପଶିଗଲା। ପାଣି ଆଣିବାକୁ ଗଲେ ଟ୍ୟୁବଲକୁ ସେଇଭଳିଆ ପାଣି ଭିତରକୁ ପଶି ଟ୍ୟୁବଲରେ ନେଇକି ଆସୁଛି। ଏନା ଟ୍ୟୁବଲ ବୁଡି ଯାଇଥିବ। ଲାଇଟ ଆମର ନାହିଁ। ଲାଇଟ ଥିଲା ଯେ ଘରେ ଏଇଠି ଉପରେ ନାହିଁ। ଲାଇଟ ଛୁଆ ମାନେ ସବୁ ଭୟ ନାଗୁଛି। ଭୟ ନାଗିଲା ଆଉ କଣ କରିବେ। ଆମ ପାଇଁ କେହି ତ କିଛି କରିବାକୁ ନାହିଁ ସୁବିଧା। ଆଉ କଣ ଏତେ ରାତି ହେଲା, ଆସି 11ଟା ହେଲା ରାତି। ଆମର ଶୋଇବାକୁ ନାହିଁ। ଚାହିଁକି ରହିଛି ଅନିଦ୍ରାରେ। କେତେ ଜଣ ପରିବାର ଅଛନ୍ତି? ଆମର ଏଇଠି ଅଛି 40-50 ପରିବାର, ବେଶୀ ହଉଛି 60-70। ହଁ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପାଲ ପଡିଛି ରହିଛି ସବୁ। ସମସ୍ତେ ଅଧା ଶୋଇଗଲା, ଆଉ ବସି ରହିଛି। ଚାହିଁକି ରହିଥିଲି, ଏନା ସବୁ ଆସିଲା ବୋଲି ଆମେ ଶୋଇପାରିନି। ଏନା ଶୋଇଥାନ୍ତି। କେତେବେଳେ ପାଣି ଆସିବ କି କଣ ହବ। ପାଣି ସେଇଠି ଯାଇଥିଲା, ଏନା ପାଣି ବଢି ବଢି ଆସୁଛି। ପାଖକୁ ଆସିଲା ପାଣି। ମୋ ନାଁ କାକୁ ସବର। ଆମର ବର୍ତ୍ତମାନ ପାଣି ପଶି ଯାଇଛି। ଆମେ ଆସିକି ବନ୍ଧ ଉପରେ ଅଛି। ଆମର ଖାଇବା ପିଇବାର ବ୍ୟବସ୍ଥା କିଛି ନାହିଁ। ଆମର କିଛି ଆସି କେହି କିଛି କରୁନାହାନ୍ତି। ପାଣି ପିଇବାର ବି ବ୍ୟବସ୍ଥା ନାହିଁ। ଆମର ପାଣି ଥୁଆଇ ସେଇଠି ଆମର ପିଲାମାନେ ସବୁ ପିଉଛନ୍ତି। ଘର ପଶିଗଲାଣି ପାଣି। ଆମ ଚାଉଳ ବି ବୁଡ଼ି ଯାଇଛି। ଆମ ରୋଷେଇ ପତ୍ର କିଛି ନାହିଁ। ଆମର ପିଲା ସବୁ ଉପାସ ସବୁ ଶୋଇଛନ୍ତି। ଖାଇବା ପିଇବା ନାହିଁ ଆମର। ଅଛନ୍ତି, ବୋଉ ଅଛି, ବାପା ଅଛି, 40 ପାଖାପାଖି ପରିବାର ସବୁ। ଆଣିକି ନିଜେ ହାତରେ ଆମେ ଆଣିକି ସବୁ ଲଗାଲଗି କରିଛନ୍ତି। ଖାଇବା ପିଇବା ବ୍ୟବସ୍ଥା ଏପର୍ଯ୍ୟନ୍ତ ବି ହେଇନି। ଲାଇନ୍ ବ୍ୟବସ୍ଥା ନାହିଁ, କିଛି ନାହିଁ। ଲାଇନ୍ ଆମର ଅଛି, କିନ୍ତୁ ବନ୍ଧ ଉପରେ ଲାଇଟ୍ କିଛି ବ୍ୟବସ୍ଥା ନାହିଁ। ସବୁ ଦେଖିବାକୁ ଆସିଥିଲେ, ଦେଖିକି କହିକି ଗଲେ, କିନ୍ତୁ ଏପର୍ଯ୍ୟନ୍ତ ଖାଇବାର ବ୍ୟବସ୍ଥା ନାହିଁ। ଭୟ ଲାଗୁଛି ପାଣି ବଢିବ। ଆମ ପିଲାମାନେ ସବୁ ଖାଇନାହାନ୍ତି। ଆମେ ଅଛି।